বর্তমান বাত্যা আসিলা সতর্ক সূচনা আসুছি বাত্যা দক্ষিণ আন্ডামান মান পার্শ্ববর্তী রাজ্যের লঘুচাপ ক্ষেত্র সৃষ্টি হয়েছে এহা পশ্চিম উত্তর পশ্চিম দিগে গতি করু যা আসন্নব তে ওষা ও আন্ধ্রে প্রভাব পড়বে বলে আকলন করা যাচ্ছে তবে আস্তকাল ল্যান্ডফল নিয়ে স্পষ্ট সূচনা মিপার তবে সমস্ত সিষ্টম উপরে ভারতীয় বিভাগ স্বতন্ত্র নজর রাখি ତେବେ ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସାତଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ଏସ୍ଆର୍ସି ଆସନ୍ତା ଏକ ତାରିଖରୁ ସମୁଦ୍ର ଅଶାନ୍ତ ରହିବ ପବନର ବେଗ ସର୍ବାଧିକ ସତୁରି କିଲୋମିଟର ପର୍ଯ୍ୟନ୍ତ ରହିବ ତେବେ ଦୁଇ ତାରିଖରେ ସମୁଦ୍ର ଅଧିକ ଅଶାନ୍ତ ହେବାର ସମ୍ଭାବନା ରହିଛି ଡିସେମ୍ବର ଏକ ତାରିଖରୁ ସମୁଦ୍ରଜୀବୀଙ୍କୁ ସମୁଦ୍ର ନ ଯିବା ସହ ଫେରିବାକୁ ପରାମର୍ଶ ଦିଆଯାଇଛି ତେବେ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତେବେ ତିରିଶ ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତର ରୂପ ନେବ ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତେବେ ପରେ ଅଠଚାଳିଶ ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବର ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ତେବେ ଏହାର ପ୍ରଭାବ ଆସନ୍ତା ପାଞ୍ଚ ଦିନ ଯାଏଁ ନାହିଁ କିନ୍ତୁ ଡିସେମ୍ବର ଏକ ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ଚାଳିଶରୁ ପଚାଶ କିଲୋମିଟର ସର୍ବାଧିକ ଷାଠିଏ କିଲୋମିଟର ଘଣ୍ଟା ପ୍ରତି ରହିବ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ ତେବେ ଡିସେମ୍ବର ତିନିରେ କୋରାପୁଟ ରାୟଗଡ଼ା ଗଜପତି ଗଞ୍ଜାମ ପୁରୀ ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି ଚାରି ତାରିଖରେ ଉପକୂଳ ଓଡ଼ିଶା ଏବଂ ଅନ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ତ ଏହା ଥିଲା ବାତ୍ୟାକୁ ନେଇ କିଛି ସତର୍କ ସୂଚନା ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ମାଲକା ରାଜ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଯାହାକି ଆସନ୍ତାକାଲି ଏହା ଅବପାତର ରୂପ ନେବ